ପ୍ରସାଦରେ ଉଷୁନା ଚାଉଳକୁ ନେଇ ବିଧାନସଭାରେ ଝଡ଼। ବିଧାନସଭା ଭିତରେ ଓ ବାହାରେ ବିଜେପି ବିଧାୟକଙ୍କ ପ୍ରତିବାଦ। ପ୍ରଶ୍ନ, କାହା ନିର୍ଦ୍ଦେଶରେ ବାହାରିଥିଲା ଅର୍ପଣ ରଥ? ପୁଣି କାହା ନିର୍ଦ୍ଦେଶ ଅନୁସାରେ ଉଷୁନା ଚାଉଳରେ ହେଲା ମହାପ୍ରସାଦ? ଖୋଦ ଚାଉଳ ଯାଞ୍ଚ କମିଟିର ସଦସ୍ୟ ଉଷୁନା ଚାଉଳ ପ୍ରମାଣ ଦେଖାଇବା ପରେ ହରଡ଼ ଘଣାରେ ରାଜ୍ୟ ସରକାର। ବସ୍ତା ପରେ ବସ୍ତା ଯେମିତି ଚାଉଳ ଆସିଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଲି, ଦେଖିଲି ଉଷୁନା ଚାଉଳ ଅଛି। ଶ୍ରୀମନ୍ଦିର ଭିତରକୁ ଉଷୁନା ଚାଉଳ ଯିବା ମନା, ହେଲେ ବାରମିଶା ଚାଉଳକୁ ରୋଷଶାଳାକୁ ନେବାକୁ କିଏ ଦେଲା ନିର୍ଦ୍ଦେଶ? ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗିଲେ ବିଜେପି ବିଧାୟକ। ଅର୍ପଣ ରଥ, ଉଷୁନା ଚାଉଳ, ମହାପ୍ରସାଦ ବିବାଦ। ବିଧାନସଭାରେ ଉଠିଲା ଅର୍ପଣ ରଥରୁ ସଂଗୃହୀତ ଉଷୁନା ଚାଉଳରେ ମହାପ୍ରସାଦ ପ୍ରସଙ୍ଗ। ହାତରେ ବ୍ୟାନର ପୋଷ୍ଟର ଧରି ଗୃହ ଭିତରେ ଜବାବ ମାଗିଲେ ବିଜେପି ବିଧାୟକ। ଗୃହ ବାହାରେ ମଧ୍ୟ ଜୋରଦାର ପ୍ରତିବାଦ। ବିଧାୟକଙ୍କ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଅର୍ପଣ ରଥ ବାହାରିଥିଲା? କାହା ନିର୍ଦ୍ଦେଶରେ ଉଷୁନା ଚାଉଳକୁ ମହାପ୍ରସାଦରେ ବ୍ୟବହାର କରାଗଲା? ମହାପ୍ରଭୁଙ୍କୁ ଭିକାରୀ ସଜେଇ କାହିଁକି ଡାଲା ଅଟୋରେ ସାରା ଓଡ଼ିଶା ବୁଲାଇଲେ ରାଜ୍ୟ ସରକାର? ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ଗାଁ ଗାଁରୁ ସଂଗ୍ରହ କରାଗଲା ଚାଉଳ, ଗୁଆ ଓ ଟଙ୍କା। ବିଧାୟକଙ୍କ ଅଭିଯୋଗ, ମନ୍ଦିର ପରିଚାଳନା ସମିତି ନୀତି ବିରୁଦ୍ଧରେ ଅର୍ପଣ ରଥ ବୁଲାଇଥିଲେ ରାଜ୍ୟ ସରକାର। ଉଷୁନା ଚାଉଳ ସହ ଅରୁଆ ଚାଉଳ ମିଶାଇ ସଂଗ୍ରହ କରାଗଲା, ଏହାଦ୍ୱାରା ସରକାର ମହାପ୍ରଭୁଙ୍କ ଅପମାନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ଉଷୁନା ଚାଉଳରେ ମହାପ୍ରସାଦ ରନ୍ଧାଯାଇ ଶ୍ରୀମନ୍ଦିର ସଂସ୍କୃତିକୁ ଅପମାନିତ କରାଯାଇଛି, ଏହା ମହାପ୍ରଭୁଙ୍କ ଅପମାନ ଓ ଶ୍ରୀମନ୍ଦିର ପରିଚାଳନା ସମିତି ବିରୁଦ୍ଧ ନୀତି। ଗୋମାଂସର ପ୍ରଚାର କରୁଥିବା କାମିଆ ଜାନିଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଇ ଜଗନ୍ନାଥଙ୍କୁ ଅପମାନ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ତେଣୁ ଏ ସମସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଛି ବିଜେପି। କଂଗ୍ରେସ ମଧ୍ୟ ବିଜେପି ବିଧାୟକଙ୍କ ଦାବିକୁ ସମର୍ଥନ କରିଛି। ଏଇ ଯେଉଁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସଂସ୍କୃତିକୁ ଅପମାନିତ କରିଛନ୍ତି ରାଜ୍ୟ ସରକାର, ଏବଂ ତାହା ସହିତ ମଧ୍ୟ ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ, ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି। ପ୍ରଚଳିତ ରୀତିନୀତି ଅନୁସାରେ ଉଷୁନା ଚାଉଳର ଭୋଗ ଲାଗିବ ନାହିଁ ଜଗନ୍ନାଥ ମନ୍ଦିରରେ, ଏବଂ ଯେଉଁ ଚାଉଳ ଆସିଛି ସେଟା ଉଷୁନା ଚାଉଳ ଅରୁଆ ଚାଉଳ ମିଶିକରି ଆସିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କରିବା ପାଇଁ, ସେମାନେ ପରୀକ୍ଷା କରିକରି କହିଛନ୍ତି ଯେ ନାଇଁ, ଦୁଇଟା ଯାକ ମିଶିକିରି ଚାଉଳ ହେଇଛି। ଅତଏବ ଲୋକଙ୍କର ଭାବାବେଗକୁ ଆଘାତ ଦେଇଛି, ତ ଯଥାର୍ଥରେ ସେ ପ୍ରତିବାଦ କରିଛନ୍ତି। କିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତେ କିପରି ଲାଞ୍ଛିତ ହୁଅନ୍ତୁ ଭାରତବର୍ଷ ସାମ୍ନାରେ, ପୃଥିବୀ ସାମ୍ନାରେ ତାଙ୍କର କାମ ସବୁବେଳେ ଚାଲିଛି, ଲୋକ ନିଶ୍ଚିତ ଭାବରେ ବୁଝିବେ। ଶ୍ରୀମନ୍ଦିର ନୀତି ଓ ଲୋକଙ୍କ ଭାବାବେଗ ସହ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର କିଭଳି ଖେଳ ଖେଳୁଛନ୍ତି, ତାର ପୋଲ୍ ଖୋଲିଥିଲେ ଚାଉଳ ମାନ ନିର୍ଦ୍ଧାରଣ କମିଟିର ସଦସ୍ୟ ଦାମୋଦର ମହାସୁଆର। ବସ୍ତା ପରେ ବସ୍ତା ଯେମିତି ଚାଉଳ ଆସିଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଲି, ଦେଖିଲି ଉଷୁନା ଚାଉଳ ଅଛି। ମୁଁ ଆରମ୍ଭରୁ ଏହାକୁ ଏଗ୍ନୋର କରୁଥିଲି, ଏଇନି ବି ବିରୋଧ କରୁଛି, ଅନୁରୋଧ କରୁଛି ସରକାରଙ୍କୁ ଚାଉଳକୁ ଚେଞ୍ଜ କରନ୍ତୁ। ଶ୍ରୀମନ୍ଦିର ଭିତରକୁ ଉଷୁନା ଚାଉଳ ଯିବା ମନା। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରସାଦ ପ୍ରସ୍ତୁତିରେ ବିଦେଶୀ ଭାବେ ଗଣାଯାଉଥିବା ଆଳୁ, ବିଲାତି ବାଇଗଣ, ଫୁଲକୋବି, କ୍ୟାପ୍ସିକମ୍ ବ୍ୟବହାର କରାଯାଏନି। ସେହିପରି ପିଆଜ, ରସୁଣ, ଶୁଖିଲା ଲଙ୍କା, ବିନ୍, ଲାଉ, ସଜନା ଛୁଇଁ, ଭେଣ୍ଡି, କଲରା ଓ ଛତିନ୍ଦ୍ରାକୁ ବି ବାରଣ କରାଯାଇଛି। ତେବେ ଅର୍ପଣ ରଥରେ ସଂଗୃହୀତ 12,000 କ୍ୱିଣ୍ଟାଲ ଚାଉଳକୁ ରୋଷଶାଳାରେ ଖେଚୁଡ଼ି ଓ କାନିକା ପ୍ରସାଦ ପ୍ରସ୍ତୁତ ହେବ ବୋଲି ନିଷ୍ପତ୍ତି ହୋଇଛି। ଚାଉଳର ମାନ ପରୀକ୍ଷା ପରେ ଏହି ପ୍ରସାଦ ପ୍ରସ୍ତୁତ ହେବ। ତେବେ ଚାଉଳର ମାନ ପରୀକ୍ଷା ପାଇଁ ଗଠିତ କମିଟିର ସଦସ୍ୟ ଦାମୋଦର ମହାସୁଆର ଏହି ବାରମିଶା ଚାଉଳରୁ ଉଷୁନା ଚାଉଳ ବାହାର କରିବା ପରେ ଶହ ଶହ ବର୍ଷର ପରମ୍ପରା ନଷ୍ଟ ହେଲା ବୋଲି କୁହାଯାଉଛି। ସଂଗୃହୀତ 12,000 କ୍ୱିଣ୍ଟାଲ ଚାଉଳରୁ ପ୍ରସାଦ ରାନ୍ଧିବା ପାଇଁ ରୋଷଶାଳାରେ କୁଡ଼ୁଆ ଓ ଜାଳର ଅଭାବ ନେଇ ବି ପ୍ରଶ୍ନ ଉଠାଇଥିଲେ ଯାଞ୍ଚ କମିଟିର ସଦସ୍ୟ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।